ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଖୁବ୍ ଶୀଘ୍ର ସାଇକ୍ଲୋନ୍ର ରୂପ ନେବାକୁ ଯାଉଛି। ହେଲେ ଏଥର ଓଡ଼ିଶା ପାଇଁ ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ତେବେ ସାଇକ୍ଲୋନ୍ ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମେ 16 ତାରିଖରୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଦକ୍ଷିଣ ପୂର୍ବାଞ୍ଚଳ ମଧ୍ୟ ପ୍ରଦେଶରେ ସୃଷ୍ଟି ହୋଇଥିବା ଟ୍ରବଲାଇନ୍ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା। ସେହିପରି 5 ଦିନ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିସହ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ବହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ କାଳବୈଶାଖୀ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସ୍ଥିତି ଲାଗି ରହିବ। ତା ସହିତ ଭୁବନେଶ୍ୱର ଓ କଟକ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବର୍ତ୍ତମାନ ଗୁଜରାଟ ମୁହାଁ ହେଉଛି। ଏହା ଖୁବ୍ ଶୀଘ୍ର ଏକ ସାଇକ୍ଲୋନ୍ର ରୂପ ନେବ। ସେପଟେ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗକୁ କ୍ରମାଗତ ଭାବରେ ବଙ୍ଗୋପସାଗରରୁ ପବନ ବହୁଛି, ଯାହାକି ଆନ୍ଧ୍ର ଉପକୂଳ ଦେଇ ଏହି ପବନ ଅତିକ୍ରମ କରୁଛି। ବର୍ତ୍ତମାନ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ସମୁଦ୍ର ପଟୁ କ୍ରମାଗତ ପାନୀୟ ବାଷ୍ପ ଆସୁଥିବାରୁ ମଝିରେ ମଝିରେ ବର୍ଷା ହେଉଛି ଓ ଆକାଶ ମେଘାଚ୍ଛନ୍ନ ରହୁଛି। ଏହାର ପ୍ରଭାବ ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ସକାଳୁ ଭୁବନେଶ୍ୱରରେ ବର୍ଷା ହେବା ସହିତ ଜୋରରେ ପବନ ମଧ୍ୟ ବହିଥିଲା।